पुलिस एपर्यंत 2 वर्ष बीती जाइथिले मध्य 3 जण को अरेस्ट करबा को सफल होईची आउ 7 जण जो 10 जण को मध्य 7 जण एपर्यंत कलम खोला बुलुचंती जे माने भी एई डबल मर्डर घटना रे संपृक्त अछंती से माने ही सेई मर्डर केस रे संपृक्त अछि 2 नंबर रे प्रफुल्ल बिश्वाल तापर प्रमोद बिश्वाल ए मानक नारे अभिजोग संतोष पाणी एमान नारे अभिजोग थिला से माने ही मुख्य अभिजुक्त अच्छा एई हत्याकांड परे से माने एई प्रमोद बिश्वाल ଏମାନେ ମନ୍ତ୍ରୀଙ୍କ ସାଙ୍ଗରେ ବିଭିନ୍ନ ମଞ୍ଚ ସେୟାର କରିଛନ୍ତି ତାର ଫଟୋ ମଧ୍ୟ ବିଭିନ୍ନ ଜାଗାରେ ଆମେ ଦେଖୁଛୁ ଇଏ ଏମାନେ ତାହେଲେ ଆପଣଙ୍କର ଅଭିଯୋଗ କ'ଣ ଯେ ମନ୍ତ୍ରୀଙ୍କ ସୁରକ୍ଷାରେ ସେମାନେ ଆଜି ପର୍ଯ୍ୟନ୍ତ ଖୋଲା ବୁଲୁଛନ୍ତି ସେମାନେ ମୁଁ ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ କହୁଛି ଯେ ସେମାନଙ୍କୁ ସେମାନେ ଏତେ ଫ୍ରିରେ ବୁଲିବା ଫଳରେ ଆହୁରି ଡବଲ ମର୍ଡ଼ର ଭଳି ଘଟଣା ଘଟେଇଲେ ଆଗକୁ ବି ଆହୁରି କ'ଣ ଘଟେଇବେ ଆପଣଙ୍କୁ କେବେ ଧମକ ଚମକ ଦେଇଛନ୍ତି ମୁଁ ମୋ ସ୍ୱାମୀଙ୍କ ମର୍ଡ଼ର କେସ୍ ପରେ ମୁଁ 2 ଥର FIR ପୋଲିସ ଷ୍ଟେସନରେ କରିଛି କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ପୋଲିସ ଗ୍ରହଣ କରିନି ଗୋଟେ ଚିଠି ଆମେ ଦେଖୁଥିଲୁ ଆପଣଙ୍କ ଅଭିଯୋଗ ମୁଖ୍ୟମନ୍ତ୍ରୀଙ୍କ ପରେ ଗୃହ ବିଭାଗ ତରଫରୁ ପୋଲିସ DG ଏବଂ SP ଲେଖାଯାଇଥିଲା ଯେଉଁମାନେ କଲ୍ପ୍ରିଟ୍ ଅଛନ୍ତି ସେମାନଙ୍କୁ ତୁରନ୍ତ ଧରିବା ପାଇଁ ଇଏ ହେଉଛି 2019 କଥା ବୋଧ ହୁଏ 18-2 ହଁ ବର୍ତ୍ତମାନ 2019 ଗୃହ ବିଭାଗ ଦେଲା DGIG ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ହେଇନି ସେ ବାବଦରେ ପୋଲିସ କେବେ ଆସିଛି ଆପଣଙ୍କୁ ପଚାରିଛି ସୁରକ୍ଷା ଦେଇଛି କେବେ ଆପଣଙ୍କୁ ପୋଲିସ ଆଡିସନାଲ SP ଖାଲି ପଚାରିଲେ ଯେ ଆପଣ ତାଙ୍କର ସନ୍ଧାନ ପାଉଛନ୍ତି କି ଆଉ ଆପଣ ଇନଫର୍ମେସନ କରନ୍ତୁ ଆମକୁ ଜଣେଇବେ 2007 FIR କରିଥିଲେ ରଞ୍ଜିତା ଯେ ତାଙ୍କୁ ଧମକ ଚମକ ଦିଆଯାଉଛି ବୋଲି ଆଚ୍ଛା ପରେ ମୁଖ୍ୟମନ୍ତ୍ରୀଙ୍କୁ ଜଣେଇଥିଲେ ଏବଂ ଗୃହ ବିଭାଗ ଚିଠି ବି କରିଛି 18-2 କୌଣସି କାର୍ଯ୍ୟାନୁଷ୍ଠାନ 18-2 18-2 2019 ଆଚ୍ଛା 18-2 2019 ବର୍ତ୍ତମାନ ଫେବୃଆରୀ ମାସ ହେଇଯିବ କିଛି ମାନେ ପାଖାପାଖି 2 ବର୍ଷ ହେଇଯିବ ଆ ଭିତରେ ସେ ଯେଉଁମାନଙ୍କ ନାଁ ଆପଣ କହୁଛନ୍ତି ସେମାନେ ଖୋଲା ବୁଲୁଛନ୍ତି ଆଜ୍ଞା ତାଙ୍କୁ ପୋଲିସ ଗିରଫ କରିନି ଏପର୍ଯ୍ୟନ୍ତ ପୋଲିସ ସେମାନଙ୍କୁ ଗିରଫ କରିନି ସେମାନେ 3 ଜଣ ତ କେବଳ ଆରେଷ୍ଟ କରିଛି ସେଇ ଘଟଣାର ପରବର୍ତ୍ତୀ ଷ୍ଟେଜରେ ଏପର୍ଯ୍ୟନ୍ତ ସେମାନେ ହିଁ ସେମିତି ଖୋଲମ ଖୋଲା ବୁଲୁଛନ୍ତି ଆଚ୍ଛା ଆପଣ ବର୍ତ୍ତମାନ କ'ଣ ଅଭିଯୋଗ କରୁଛନ୍ତି ମୁଁ ମିଡ଼ିଆ ମାଧ୍ୟମରେ ଏତିକି ନିବେଦନ କରୁଛି ଯେ ସେମାନଙ୍କୁ ଯଥାଶୀଘ୍ର ଆରେଷ୍ଟ କରି ମୋତେ ନ୍ୟାୟ ପ୍ରଦାନ କରାଯାଉ